ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରୁ ନଣ୍ଡାବର ଛକଛେଇ ଯାଇଥିବା ଦୀର୍ଘ 2 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବଡ଼ ବଡ଼ ଖାଲରେ ବର୍ଷା ପାଣି ଜମି ରହିଛି, ଫଳରେ ଯାତାୟତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏହି ରାସ୍ତା ଉପରେ ଆଖପାଖ ଅଞ୍ଚଳର 10ରୁ ଉର୍ଦ୍ଧ ଗ୍ରାମର ଲୋକେ ନିର୍ଭର କରନ୍ତି। ଖାଲ ଖମାରେ ପରିପୂର୍ଣ୍ଣ ଥିବା ଏହି ରାସ୍ତା ସମସ୍ୟାକୁ ନେଇ ସ୍ଥାନୀୟ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଘଟଗାଁ ବିଡିଓଙ୍କ ନିକଟରେ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ୍ୟ ହୋଇଛି। ପୂର୍ବ ସରକାରର ଅପାରଗତା ଯୋଗୁଁ ସ୍ଥାନୀୟ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି, ଏହାକୁ ନେଇ ଅଭିଯୋଗ ହୋଇଛି। ପାଣି ରହୁଛି, ଡୋଡ଼ା ଖାଲ ହୋଇଛି, ସ୍କୁଲ ପିଲା ଯିବା ପାଇଁ ହଇରାଣ ହେଉଛନ୍ତି। ଆମର ରାସ୍ତାଟା ଭଲ ନାହିଁ ଆଜ୍ଞା, ଆମର ଏଇଟା ନଣ୍ଡାବର ଛକରୁ କୁରୁମୁଣ୍ଡା ପର୍ଯ୍ୟନ୍ତ ଅଛି, ଏଇଟା ଆମର ତାଳକାନିରୁ ଶୁଣ୍ଡିପୁଡ଼ା ପର୍ଯ୍ୟନ୍ତ ରାସ୍ତା ଖରାପ ଅଛି, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ ଆଜ୍ଞା। ସରକାରଙ୍କୁ ଦାବି କରୁ ଆମର ଏଇଟା କିଛୁ ହଉ ଆଉ। ଏମିତି ଛୁଆ ନେଇକି ଗଲାବେଳେ ବି ଡର ଲାଗୁଛି, ମାନେ ସ୍ପିଡ୍ ବି ଯାଇ ହେଉନି, ଏମିତି ବି ରାସ୍ତା ଆମର ଡେଲି ଖରାପ ଯୋଗୁଁରୁ ଯାହା କହିଲାବେଳକୁ ମାନେ ଠିକ୍ ଟାଇମ୍ରେ ବି ଛୁଆ ବି ପହଞ୍ଚି ପାରୁନାହାନ୍ତି, ଯିବା ପାଇଁ ବି ରୋଡ଼୍ରେ ଯିବା ପାଇଁ ବି ଇଚ୍ଛା ବି ହେଉନାହିଁ। ରାସ୍ତା କେବେରୁ ତ କରିମୁ କହୁଛନ୍ତି, ହେଲେ କାହିଁ କିଏ କରୁଛି ନା କ'ଣ? ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରିବା ପାଇଁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ରାସ୍ତାକୁ ପକ୍କା ରାସ୍ତା କରାଗଲେ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟା ଦୂର ହୋଇପାରନ୍ତା ବୋଲି ଆଶା କରାଯାଉଛି। ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଘଟଗାଁ ବିଡିଓ। ସେପଟେ ଘଟଗାଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। କାମ ରୋଡ଼ କାମ ହେଉଥିଲା, ଖାଲି ମାଟି ଗୁଡ଼ା ପକାଇଦେଲେ, ମାଟି ପକାଇବା ଫଳରେ ଏବେ ଯେଉଁ ବର୍ଷା ହେଉଛି, ଝିପିଝିପି ବର୍ଷାରେ ପୁରା କାଦୁଅ ହୋଇଯାଇଛି, ଲୋକ ପୁରା ଅସୁବିଧାରେ ପଡ଼ୁଛନ୍ତି, ଗାଡ଼ି ବି ଯାଇପାରୁନି, ସ୍କୁଲ ଛୁଆ ଠିକ୍ସେ ଯାଇପାରୁନାହାନ୍ତି, ଟିଉସନ୍ ଆସିବା ପାଇଁ ଛୁଆ ଅସୁବିଧାରେ ପଡ଼ୁଛନ୍ତି। ଆମର ଯାହା ବି ଗୋଟେ ଦୁଇଟା ବସ୍ ବି ଚାଲିଥିଲା, ସେ ବସ୍ ବି ଯିବା ପାଇଁ ବହୁତ ଅସୁବିଧା ହେଉଛି, ଆମ୍ବୁଲାନ୍ସ ବି ମଧ୍ୟ ଯାଇପାରୁନି, ଏମିତି ଅବସ୍ଥାରେ ଏବେ ଅଛନ୍ତି। ଆମେ ୟା ପାଇଁ ଆମେ ବିଡିଓଙ୍କୁ ଲେଟର୍ ବି ଦେଇଥିଲୁ, ଆଜି ପର୍ଯ୍ୟନ୍ତ ବିଡିଓ ତା'ର କିଛି ପଦକ୍ଷେପ ନେଇନାହାନ୍ତି। ରାସ୍ତାରେ କିନ୍ତୁ ବର୍ଷା ହେଲା କେନ୍ତା ଇଏ ହେଉନି, ଖରାଟାରେ ଯାଇହେଉଛି, ଧର ମେଡ଼ିକାଲ ଗୋଟେ ପାସେଞ୍ଜରଟେ ଗୋଟେ ଗଲା, ସେ ବି ଯାଇପାରୁନାହିଁ। ବର୍ତ୍ତମାନ ତ କାମ ହେଇଥିଲା, କିନ୍ତୁ ଏବେ ତ କିଛି କାମ ହେଇପାରୁନି, ଆଉ କାମ ହବ ହବ କହୁଛନ୍ତି, କାହିଁ ଆଉ କାମ। ବିଜେଡି ଶାସନରେ 5G4 ଟିମ୍ ୱାର୍କରେ ଚାଲିଥିବା ଲୁଟ୍, ମିଳିମିଶି ଟଙ୍କା ଚଳୁ କଲେ ଅଧିକାରୀ, ଠିକାଦାର ଓ ଯନ୍ତ୍ରୀ, ଯାହାର ପରିଣାମ ଏବେ ଭୋଗୁଛନ୍ତି ଜନତା। ପୁରୁମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରୁ ନଣ୍ଡାବର ଛକ ଯାଏ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ଖାଲମାଲ ହୋଇପଡ଼ିଥିବା ଏ ରାସ୍ତାରେ ଦୈନିକ ଲୋକେ ଯାତାୟତ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ଏବଂ ଏହି ରାସ୍ତା କେବେ ଭଲ ହେବ, ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।